ଏଇ ମା ଏମିତି କାନ୍ଦିଲି ହବ ଝିଅ ଜନ୍ମ ପରା ପର ଘରକୁ ମୁଁ ବି ଦିନେ ତୋରି ଭଳି ଝିଅ ହେଇଥିଲି ରେ ମା ଦିନ ଆସିଲା ଝିଅ ବେଶ ଛାଡ଼ି ବୋଉ ବେଶରେ ଆସିଲି ଶାଶୁଘରକୁ ଇଏ ପରା ମା ସଂସାରର ନୀତି ତୋତେ ମୋରାନ ଝିଅ ଚମାରୁ କାନ୍ଦେନା ମୁଁ ସାରିଆ ପାଖକୁ ଖବର ଦେଇଛି ସେ ଆସିଲେ ତା ପାଖରେ ବସି ମୁଣ୍ଡଟା ଟିକେ କୁଣ୍ଡେଇ ପକା ଭଲ ଶାଢ଼ୀ ଖଣ୍ଡେ ପେଡ଼ିରୁ ବାହାର କରି ପିଧି ଏଇ ଲାଇଫରେ କୁଣିଆ ଆସି ପହଞ୍ଚିଯିବେ ମୁଁ ଯାଏ ତେଣେ କେତେ କାମ ପଡ଼ିଛି ଆଗରୁ ଜଳଖିଆ ବ୍ୟବସ୍ଥା କରି ନ ରଖିଲେ ବାପା ତୋର ରାଗିଯିବି ଲୋ ମା ମୁଁ ତୁମମାନଙ୍କର କି ଅପରାଧ କରିଥିଲି ବୋଉ କାହିଁକି ସମସ୍ତେ ମିଶି ଘର ତଡ଼ି ଦେଉଛ କିଲୋ ଯାଇ ତୁ କ'ଣ ଏ ଯାଏ ଲୁଗାପଟା ପିନ୍ଧିନୁ ବୁଝିଲୁ ମା ଚାଇଟା ମୋର ଭାରି ବିକଳ ହେଇ କାନ୍ଦୁଛି ତୁ ଟିକେ ତାକୁ ବୁଝେଇ ସୁଝେ କହିଲୁ ମା ମୁଁ ଆସୁଛି ଯାଇ ତୁ ଜାଣିବା ଶୁଣିବା ଝିଅ ହେଇ ଏମିତି ହେଲେ ଚଳିବ ଦୁନିଆରେ କୋଉ ଝିଅ ବାହା ନ ହେଇ ରହିଛି କହିଲୁ ମୋରାଣ ମୋଟେ କାନ୍ଦେନା ଆସିଲୁ ମୁଁ ଆଗ ତୋ ମୁଣ୍ଡଟା କୁଣ୍ଡେଇ ଦିଏ ଏହି କ'ଣ କରିଛୁ ଏ ମୁଣ୍ଡକୁ ନିଜର ଯତ୍ନ ନିଜେ ବି ନେଇପାରୁନୁ ଠାକୁର ଚାହିଁଲେ ପରା ଆର ବର୍ଷ ଏଇ ଦିନକୁ ପୁଅ ଝିଅର ମା ହେଇ ସାରିଥିବୁ ତୁମ ପ୍ରାଣ ଠାରୁ ଅଧିକ ତୁ ଏ ବେଳରେ ମତେ ଟିକେ ସାହାଯ୍ୟ କର ତୁମମାନଙ୍କୁ ଛାଡ଼ି ମୁଁ କୁଆଡେ ଯିବିନି ସାରିଆ ଅପା କୁଆଡେ ଯିବିନି ଦେଖ ଯାଇ ଦରକାର ପଡ଼ିଲେ ତୋ ପାଇଁ ମୁଁ ଜୀବନ ଦେଇପାରିବି କିନ୍ତୁ ଏ କଥାରେ ଆଦୌ ସାହାଯ୍ୟ କରିପାରିବି ନାହିଁ ବସିଲୁ ବ କଥା ମାନ ମୋର ଯାଇ କହୁଅଛି ତୋତେ ମୋରାଣ ଦେଇ ମୋ ସୁନା ଭଉଣୀ ଆଉ ନ କାନ୍ଦ ଲୁହ ଝରାଇ ମୋ ସୁନା ଭଉଣୀ ଯଦି ରାଡ ପକାଉଛ ମୁଁ ନିଶ୍ଚୟ ତୋ କଥା ରଖିବି ସବୁ ଝିଅ ଏମିତି କହନ୍ତି ଲୋ ଯାଇ କିନ୍ତୁ ବାହାଘର ପରେ କୁହନ୍ତି ଠିକ ତାର ଓଲଟା ଶାଶୁଘର ହୋଇଯାଏ ନିଜର ଆଉ ବାପ ଘର ହୁଏ କୁଣିଆ ଘର ବାପା ମା ନିଜ ଇଚ୍ଛାରେ ଝିଅକୁ ଅଟକାଇ ରଖିପାରନ୍ତି ନାହିଁ ହଉ ଛାଡ଼ ସେ କଥା ଆଚ୍ଛା କହିଲୁ ଏ ଶାଢ଼ୀ ଭିତରେ ତତେ କୋଉଟା ଭଲ ଲାଗୁଛି ତତେ ଯୋଉଟା ଭଲ ଲାଗୁଛି ମତେ ପଚାରୁଛୁ କଣ ତେବେ ଏଇ ମେଘୁଆ ରଙ୍ଗର ଶାଢ଼ୀଟା ପିନ୍ଧି ପକା ଯେ ତୋ ଦେହକୁ ବଢିଆ ମାନିବ ଆସିଲୁ ଆର ଘରକୁ ଯିବା ଆ ଆସ ଆସ ସମୁଦି ଏଇ ଢାଳରେ ପାଣି ଅଛି ମୁଁ ହାତ ଧୋଇ ପକାଅ ଖରାଟାରେ ଆସି ମୁହଁ କଳା ପଡ଼ିଗଲାଣି ଖରା କଥା କାହିଁକି କହୁଛ ସମୁଦି ଏଇ ଫଗୁଣ ମାସରୁ ଖରା ଯେମିତି ଟାଣ ହେଲାଣି ନା ସତେ ଯେମିତି ଆକାଶରୁ ନିଆଁ ବରସୁଛି ଚୈତ୍ର ବୈଶାଖ ମାସରେ ଗଛଲତା ସବୁ ଜାଳି ପଡ଼ିଦେବ ଦେଖୁଛି ଆଣିବ ସମୁଦି ଆଗ ଥଣ୍ଡା ପାଣି ଗୋଟେ ଗ୍ଲାସ ଆଣ ଆଣୁଛି ଏ ଆହେ ଶୁଭୁଛି କଣ ହେଲା ଏ ସମୁଦିଙ୍କ ପାଇଁ ଟିକେ ସରବତ କରି ଆଣ ମ ଯାଉଛି ହଁ ସମୁଦିଣ ଘରକୁ ଏକା ଏକୁଟିଆ ତ କାମରେ ବ୍ୟସ୍ତ ଥିବେ ଆଉ ବୁଝିଲ ସମୁଦି କେମିତି ମୋ ଜାଇ ମୁଣ୍ଡରେ ଦୁବ ଚାଉଳ ପଡିବ ସେଇ ଚିନ୍ତାରେ ପରା ମୋ ଆଖିକି ନିଦ ଆଉ ଆସୁନାହିଁ ଆରେ ଚିନ୍ତା କରନା ମୋ ସମୁଦି ଠାକୁର ଚାହିଁଲେ ସବୁ ଠିକ ହେଇଯିବନି ଓଳିକି ସମୁଦି ଆରେ ଆରେ ସମୁଦିଣୀ ଯେ ଭଲ ଅଛଟି ହଁ ସେମିତି ସରବତ ନିଅ ସମୁଦି ଆରେ ଗୋଟେ ଗିଲାସ କଣ ଆଣିଲ ମ ସମୁଦି ପାଇଁ ଆଣିଲନି ନାଇଁ ନାଇଁ ମୁଁ ଏଇଲେ ଭାତ ଖାଇ ଉଠିଛି ସମୁଦି ତୁମେ ଖରାରେ ଆସିଛ ପିଇ ପକାଅ ହଉ ଆତ୍ମା ଶାନ୍ତି ହେଇଗଲା ପାନ କେମିତି ଆଣିବି ସମୁଦି ଧନିଆ ଗୁଣ୍ଡି ମୋଟା ଚୁନ
ଆଉ ଟିକେ ଛୋଟିଆ ଛୋଟିଆ ଗୁଆ ଦବ ଦାନ୍ତର ଆଉ ହଉନି ମୁଁ ସମୁଦିନି କାଇଁ ବୟସ କେତେ ହେଲା କି ସମୁଦି ଦୁଇ କୋଡି ସତର ହେଲାଣି ଏ ଗମା ପୁଣି ଟୁ ଅଠର ଚାଲିବ ଏ ନିଅ ସମୁଦି ହେଇଟି ତମେ ବି ନିଅ ଦିଅ ଝିଅକୁ ଟିକେ ଡକା ସମୁଦିନି ତମେ ବସି କଥାବାର୍ତ୍ତା ହୁଅ ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି ମୁଁ ଆଚ୍ଛା ସମୁଦି ଓ ଇଏ ବାହାଘର କେବେ କରିବା କହିଲ ଆରେ କେବେ ଆଉ କଣ କରିବା ଫଗଣ ମାସ ତ ଗଲା ଚୈତ୍ର ମାସଟା ତ ହଉଛି ଅଣ୍ଡ୍ରା ମାସ ବୈଶାଖରେ ତ ଦେଖୁଛ କେମିତି ଖରା ହଉଛି ଓ କୁହନି ସମୁଦି ସେ କଥା ଗଛ ଜାଳି ପକଉଛି ଜ୍ୟେଷ୍ଠ ମାସରେ ତ ଜ୍ୟେଷ୍ଠ ପୁଅ ଝିଅଙ୍କ ବାହାଘର ହୁଏ ନାହିଁ କଲେ ସେ ପହିଲି ଆଷାଢ଼ରେ କରିବା ଏ ବା ଏ ସମୁଦି କଣ ହେଲା ତୁ ଚାହିଁଲେ ଆଡ଼କୁ କଣ କହୁନାହାନ୍ତି ଯୋଉ ଦିଟି ଝିଅଙ୍କୁ ନେଇକି ସମୁଦିନ ଆସୁନାହାନ୍ତି ଏଥିରୁ ମୋ ବୋଉ କୋଉ ଟିକେ ଏଇ ପରା ମୋ ଝିଅ ଆରେ ମାରେ ଆରେ ଶ୍ୱଶୁରଙ୍କୁ ଟିକେ ଓଳିକି ହେଲା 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 ମା ହେଲା ବୟସ ଲକ୍ଷ୍ମୀ ହେଇଥାଏ ଆରେ ଲାଜ କରୁଛୁ କାହାକୁ ଝିଅ ମୁଁ ପରା ତ ବାପା ସମାନ ବସିଲୁ ମା ବହ ସେ ଭାରି ଲାଜକୁଳି ସମୁଦି ଭଲ ନା ଝିଅମାନେ ଲାଜକୁଳି ହେବା ନିହାତି ଦରକାର ଶାସ୍ତ୍ର ପରା କହୁଛି ଲଜ୍ଜା ହଉଛି ନାରୀର ଭୂଷଣ ଆଚ୍ଛା ମା ତୋ ନାଁଟା କଣ କହିଲୁ ଯାଇ ଭଲ ନାଁଟିଏ ଆଉ ପଢାପଢି କଣ କରିଛୁ ଅଳ୍ପ ପଢିଛି ଏଇ ଧର ଏଇ ଯୋଉ ପୁରୁଣା ସୁନ୍ଦରୀ ସୀତା ଚୋରୀ ରାମାୟଣ ଭାଗବତ ଏସବୁ ପଢିପାରିବୁ ଟି ସେତିକି ତ ମୋର ଦରକାର ଆଉ ହଉ ହାତ ଦେଖାଉନି ମା ଦେଖ ଓହୋ ଏଇ ତ ପୁଣି ଲାଜ କଲୁ ଆଉ ହାତ ଦେଖାଉନୁ ମା ଦେଖାମ ଆରେ ବାହ ବୁଦ୍ଧିଟି ମୋ ମା ହାତକୁ ବଢିଆ ମାନୁଛି ଯେ ଟିକେ ବଡ ହେଇଗଲା ଅନ୍ଦାଜ କରି କିଣିଥିଲି ତ ହଉ ଉଠିଯା ମା ଯା ଏ ସମୁଦି କଣ ହେଲା ବୋହୁ ଦେଖି ମୋର ପୁରାପୁରି ମନ ମାନିଯାଇଛି ଏଥରକ ଟିକେ ଜାଣି ଯୌତୁକ କଥା ଟିକେ କଣ କୁହ ହେ ମୋ ଅବସ୍ଥା ତ ଦେଖୁଛ ସମୁଦି ମୁଁ ଆଉ କଣ ଜାନି ଯୌତୁକ ଦେବି କହିଲ ତଥାପି କନ୍ୟାଦାନ କରି କିଛି ତ ଦକ୍ଷିଣା ଦବ ସେତିକି କହୁନା କଣ ଆଉ ଦେବି ସମୁଦି ଦେଖୁଛ ତ ତିନି ବର୍ଷ ହେଲା ଘର ଛପର ହେଇନାହିଁ କାଇଁ ବିଲ ନଡ଼ା ସବୁ କଣ କରୁଛ ସିଏ କି ବିଲ ସମୁଦି ଏ ବିଲରୁ ତ ଯାହା ଧାନ ମିଳେ ମାସ ତିନିଟା ବି ଯାଏନି ତଥାପି ଝିଅ ବାହା କରୁଛି ଯେତେବେଳେ ଝିଅକୁ ଦୁଆଳିଆ ଗାଈଟିଏ ଦେବି ଆଉ ଖଟ ମାଠ ବିଚଣା ତକିଆ ବାସନ ଦିଶାରେ ଜୋଇଁକି ସୁନାମୁଦି ବି ଦିଟା ଦେବି ହଁ ଦିଟା ଦେବି ଆଉ ଝିଅ ପାଦକୁ ପାଉଜି ରୁଲି ଶଙ୍ଖା ବଟପଳ ତାଇତ ଇତ୍ୟାଦି ଇତ୍ୟାଦି ଦେବି ଆଉ ତେଣିକି ପାରିବିନି ଶୁଣ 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 ଆଉ ତା ଶାଶୁ କଥା ଶଙ୍ଖା ଦୀପଟ ଦବା ପାଇଁ ଶଙ୍ଖା ହଁ ହଁ ଦବଟି ହଁ ହଁ ସେଇଟା ପଚାରିବାକୁ ଅଛି ହଇ ସମୁଦି କଣ ତମେ ତ ପାରିବନି କଣ କହୁଛ ତୁ ତ ବହୁତ କଥା ଦେଲଣି ସେଇ ମୋ ପାଇଁ ବହୁତ ଯଥେଷ୍ଟ ଇଏ ସବୁ କଣ ଯୌତୁକରେ ଲେଖା ସମୁଦି ସମୁଦି ତମେ ବୋଉ ପାଇଁ କଣ କରୁଛ କହୁନ କିଏ ସମୁଦିଣୀ ମୁଁ ଯେତେବେଳେ ତୁମ ଝିଅକୁ ବୋହୁ କରିନେବି କଣ ସେମିତି ନଙ୍ଗଳା କଣ୍ଢେ ଭଳିଆ କରିନେବି ଲୋକେ କଣ କହିବେ କଣ ସବୁ କରିବ ବର ବରଯାତ୍ରୀ କେମିତି ଆସିବେ ଟିକେ ଖୋଲା ଖୋଲି କରି କହୁନା ସମୁଦି ମୋର ବୋହୁ ପେଟ ପାଇଁ ହାର କରିଦେବି ଖାଣ୍ଡେ ଦି ଭରିର ମୋର ବୋହୁ ପେଟ ପାଇଁ ହାର କରିଦେବି ଖାଣ୍ଡେ ଦି ଭରିର ସମୁଦୁଣି ମଜା ଖାବରେ ଆଇଲୋ ଦେଲି ଜବାବ ମୋର ସମୁଦୁଣି ମଜା ଖାବରେ ଆଇଲୋ ଦେଲି ଜବାବ ମୋର ବଉଳ ପାଟ ଭଲ ମହୁରୀ ରୋଷଣୀ ଥାଟ ହେଉଥିବ ଘୋଡ଼ା ସନ୍ଧ ନାଟ କିଣି ଆଣିବି ସୋଲ ମୁକୁଟ ବନାରସିଆ ବଉଳ ପାଟ ଭଲ ମହୁରୀ ରୋଷଣୀ ଥାଟ ହେଉଥିବ ଘୋଡ଼ା ସନ୍ଧ ନାଟ କମ୍ପୁଥିବ ବାଣ ନିଶାଣରେ ଖାଲି ଜମାତେରେ ସେ ତୁମ ଘରେ ପହଞ୍ଚିବେ ଆସି
डाली पोड़ारे के बल बसी एठो संगे संगे जीवे खसी पर दिन पुओ बहु धरी सुखे हे विवाह तेबे कौन पहले आषाढ़ कथा स्थिर करवा कमुदी आउ डेरी करिया को अछि तुम सबुदिन पर आउ जमर रोसीवास को पारु नाती अच्छा मु तबे उठिली हां ए खराटा रे कोन जीव समुदी मोटे नहु खिया पिया सारी से खल्लेरी घर जो खटटा पड़ी छि सेठी टिके विश्राम निय भलो पवन होच म समुदी अच्छा छाई ले उठले जाई जीव ए बुझला समुणी कोन होला मो बहु हाथ परसा नकाई मु कोन सहज रे जाउ छि ना को तेबे जो विश्राम नवा कथा कहू ना ये मिच एका चिलिका पारी हवा पर मत छ घंटा समय लगे अरे समुदी जमा व्यस्त होना मत पुरुष को जो बंधु बांधिले एणी तो केत थर आसबि से आसे चारि पांच दिन कम रही ना मत खाइब तब देख ठाकुर से दिन दियंतु मोटे तू कांदना चलिलु चल अरे झील को टिके बुझे दिया जाई बो समुदी परा तेने व्यस्त हेलेनी ते माँ जाई मो सुन्ना झीटा परा तू टिके तुनी हो जा जीबी मा निश्चय जीबी जेते असुविधा हो पछे के मासक रे थरे जाई तते मु निश्चय देखि आसीबी भूली जीव नाही बापा ले तुमारा हे अभागिनी जिया को आरमासे मुनि फिराई आनीबा जान रहिला से व्यवस्था मु निश्चय करिबी मा चलिलु चल टेरी होउची परा ससुर तोर विरक्त हेलेडी केमिति विरक्त नहबे कहिला समुदी देखु छ त मु श्वास बेमारिया लोक टिके ओदा हेले मो कथा मते बळेबे सहज बि आषाढ मास नाही नाही जदि असरा मेघ हे जाय दिन थाउ थाउ केमिति मु चिलिका पारि हेबी मोर सेहि चिंता समुदी झिया बिदा हेला बळे एमिति टिके उछुर सळ हे जाय
ମୋ ଝିଅ ତମକୁ ଲାଗିଲା ସବୁଦି ନିଜର ଝିଅ ଭଳି ତାକୁ ଦେଖୁଥିବ ପିଲା ଲୋକ କେତେବେଳେ ଯଦି କିଛି ଦୋଷ କରିପକାଏ ତମେ ସେ ଚିନ୍ତା ମୋଟେ କର ନା ସମୁଣି ପରେ ପୁଣି ସେ ଝିଅ ମୋର ଶୁଣିବନି ଆମେ କେମିତିଆ ଲୋକ ଚାଲ ମା ମୁଁ ତତେ ଡଙ୍ଗା କୂଳରେ ପଳେଇ ଦେଇ ଆସିବି ଆରେ ମା ସାରିଆ କଣ ହେଲା ମଉସା ଯାଇକୁ ଟିକେ ବୁଝାଇ ସବାରିରେ ବସା ଝିଅ ମୁଁ ଶଗଡ଼ରେ ଜିନିଷ ପତ୍ର ଲଦୁଛି ଆସ ସମୁଦି ଆସ ତୁମେ ଯାଅ ମାଉସୀ ବାରିକି ଆଣିକି କୁହ ବରକନ୍ୟାକୁ ବନ୍ଦାପନା କରିବ ସବାରିରେ ମଙ୍ଗନ ହାଣ୍ଡି କଳସ କୁଲା ଇତ୍ୟାଦି ରଖିବ ଯାଇକି ନେଇ ଯାଉଛି ହଉ ଚଞ୍ଚଳ ଆସେ ଯାଇ ତେଣେ ପରା ତୋର ବର ବସି ବସି ଘୁମେଇଲେଣି ତାଙ୍କୁ ସବୁ କଥା କହି ବୁଝେଇ ଆସିଛି ଭାରି ଭଲ ଲୋକଟିଏ ଲୋ ରୂପସିନା ଟିକେ କଳା ହେଲେ କଥାବାର୍ତ୍ତା ବ୍ୟବହାର ଅତି ସୁନ୍ଦର ତତେ ଛାଡ଼ି ମୁଁ କେମିତି ରହିବି କହିଲୁ ନୂଆ ଜାଗା ନୂଆ ମଣିଷଙ୍କ ପାଖରେ କେମିତି ଚଳିବି ସାରିଅବା ସେଦିନ ପରା ତତେ ସବୁ କଥା ବୁଝେଇଥିଲି ସେଇ ନୂଆ ଜାଗା ନୂଆ ମଣିଷ ଧୀରେ ଧୀରେ ପୁରୁଣା ହେଇଯିବେନି ତୁ ଜମାରୁ ବ୍ୟସ୍ତ ହୁଅନା ମୁଁ ମଉସାଙ୍କୁ କହିବି ମାସକ ଭିତରେ ସେ ତତେ ନିଶ୍ଚୟ ନେଇ ଆସିବି ଆରେ ତୁମେ ଏ ଯାଏ ଶୋଇନା ରାତି ଏତେ ହେଲାଣି କ'ଣ ହେଲା କିଛି କହୁନ ଯେ କ'ଣ ମୋ ଉପରେ ରାଗିଛ ମୋର ଟିକେ ଓଢ଼ଣା ଖୋଲ ଏ ଖୋଲ ମୋ ପାଖରେ ଏତେ ଲାଜ କ'ଣ କ'ଣ ରୁଷିଛ କଥା କହିବନି ତ ଠିକ ଅଛି ନ କୁହ ମୁଁ ଚାଲି ଯାଉଛି ନା ତୁମେ ଯାଅ ନା ଯାଇ ଆଜି ଭଳି ଶୁଭ ଦିନରେ ତୁମେ କାନ୍ଦୁଛ କ'ଣ ହୋଇଛି ତୁମର କାଇଁ କିଛି ନାହିଁ ତ ଏମିତି ମୋତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ତୁମ ମନର କଥା ବେଶ ବୁଝିପାରିଛି ଯାଇ ମୁଁ କଳା ଅସୁନ୍ଦର ତୁମର ଉପଯୁକ୍ତ ନୁହେଁ ଏଇଆ ନା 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 ସେମିତି କୁହନା ତୁମେ ଯାହା ହେଲେ ବି ମୋର ସ୍ୱାମୀ ଦେବତା ମୋ ଆଖି ଆଗରେ ତୁମେ ସୁନ୍ଦର ଅତି ସୁନ୍ଦର ତେବେ ସତ କୁହ ତୁମେ କାନ୍ଦୁଛ କାହିଁକି ତେବେ ଅଭିମାନ ଛାଡ଼ି ମୁଣ୍ଡରୁ ଓଢ଼ଣାଟା ଖୋଲି ଦିଅ ହସ ଆରେ ହସ ନା ଯା ତୁମେ ଭାରି ରାତି ବହୁତ ହେଲାଣି ଦୁଷ୍ଟାମି ନ କରି ଚୁପଚାପ ଶୋଇପଡ଼ ଏ ରାତି ଆମ ଜୀବନରେ ଆଉ କେବେ ଆସିବନି ଯାଇ ତେଣୁ ଆଜି ସାରା ରାତି ଉଜାଗର ରହି ଆମେ ଏମିତି ଏ ମା ତୁମେ ଛାଡ଼ ମ ଯା ଏସବୁ କ'ଣ ହେଉଛି କହିଲ ଏ
मन भांग प्रिया मोर सते तुम्हें कि सुंदर तुम्हें भी सोई पड़ो आस देख समुदी बाहर मस कईटा नजाणु तुम्हें कह झी को नवाब अरे सात पुरुष को बंधु बांधे जिते बड़े मुझ तो मना करें तेरे पठे पुणी के आषाढ़ डेरी कईटा मस कि समुदी कान कुंडेला भली कुआडे चली जीव हाँ ये बहु संकुला कंटा हाँ के पठब कहल दोल भुजा संगे पठाई देवी मु संकुला दुईटी भार समुदी हे संकुला दुईटी भार लुगा पटा शंख सिंदूर लता समुदी हे होली रंग जय अधीर रज सबितिरी पठाइबी पड़स नड़ियांब समुदी हे पड़स नड़ियांब सपुरी कदली लिचुताल सज समुदी हे खजूरी कोली डालिंब
सब सरी जीव से गुंडीचा दिन जीवि समुदी हे से गुंडीचा दिन जीवि कंट हांडी दे बुआणी हे बार समुदी हे दिन बार कही देवी समुदी हे दिन बार कही देवी भल कथा समुदी मु देली नारी हेली पारी परबोज काईकी एते दिन रखिबी कहिलो समुदी हेटी समुदी जम्मा व्यस्त हबनी अच्छा मु निजे आनी जाईकी छाडी देई जिबी हौ आमुक टिके सळ सळ विदा कर दियो आ विदा नकरी आ कोन रखिबी समुदी तमे त कहतो नाती नातुनी न देखिला जे आमरे पानी छुई मने अटकेबी काईकी बुझिलो समुदी पळला ए डोंगारे बसियो बहुटा को मोर एते डर ओहो कौन कहिबे से कथा पिला दिन तो डंगारे बसिबा अभ्यास नथिला तो ए समुदी एमति थर को पांच थर जिबा आसीबा कले बळे अभ्यास रे पड़ी जिवो नै सेटा हबो ए सुबुची कोनले जाय कि कुआ लुगापटा पिंदी बाहरु समुदी परा तरतर हेलेनी जाई कोण केईटा दिन सासुरे रहिले जे एते झड़ी जाइछु तते कोण खाइबो को दियंती नै किलो खाइबो कहि न देबे जे सासु ससुर त बाप बंग ठारो अधिक न खाइले पर सासु ससुर बसी बळे बळे खुआंती आउ तो मनर मणिसटी ताको कथा न पचरले भलो किलो काहे की तते हां हां भलो पांदी खूब भलो पांदी किंतु आलो किंतु फुनी कोण जे छाड़ बेदी उपर बसी बाहेची जेते बळे तो मन कथा बुझुचिल जाई तो भाग्य जहाँ थिला ता छड़ा मरद कुआ को कौन बा बारी बजे बुद्धि विद्या थिले सब भल बुद्धि विद्या बड़ा अद्भुत लोक सी केमिति जे तांको नै चलिबी मु भाबी पारुनी आउ किछि भितरी कथा अछि किलो मते लुचुचुना कौन नाइ म सारी अपा लुचे भी कहेंगे तबे कहनु कहेंगे सुनला सारीया तुई सब कथा तो बुझिलु सारिया अपा तांको भली लोक ना ए दुनिया रे केही ना आंदी ब्रा बाध्य न कले खाइबे नै आउ बिंछणा पड़ी नथिले तळे सोय राती रे कटै देबे न पचरेले पुरा मन को किछि कहिबे नै ओ एही कथा त एही ति पई अभिमान करछु पण जाउ छु केबे बा ससुर कहिछेंते आषाढ़ मास रे नै छाड़ी दे आसीबागु सासु को देह भलो नै ता छडा ये भी खाइबा को हराणा होचुंदी तो गहना सब कोन हेला किलो पिंधिनु तो पिंधी थिली जे बहु पार्टी कलर खोली पेड़ी रे रखी देची आउ तू घर को चालुनी देखिबु किलो जई बाबू को कहलुनी आसीबो को सिए जो लाजकुला लोक ना तू कोन जानिनु मन को मन पुणी ससुर घर को आसीबे तू तो आसीबो को मना कर देथिबु ओहो तुम्हें जदि एमती कांदिब मु तुमको बुझेबी ना झियो को बुझेबी झियो को घर विदा कुला बेले को मा धैर्य धरि रहिबो कहिलो बो बाबा मु तुमको छाड़ी कुडे जिबे नाही बाबा कांदे नरे मा झियो जन्म तो पर घर कुलो मा बाबा सब दिन कोन मोरी पाखरे एमती रहितांतु
ବେଳ ପରା ତେଣେ ଉଚ୍ଛୁର ହଉଛି, ପାରିକୁତିରେ ତତେ ଛାଡି ମୁଁ ପୁଣି ସଞ୍ଜ ଆଗରୁ ଫେରିବି, ଡେରି କଲେ କେତେ ହଇରାଣ ହେବି କହିଲୁ? ଝିଅକୁ ଟିକେ ବୁଝାଅ, ତମେ ସବୁ ଜିନିଷ ମନେ କରି ନେଇଛଟି? ସବୁ ନେଇଛି, ସେ ଦହି ମାଛ ଆଉ ଅଲଗା ଜିନିଷ ସବୁ ନେଇଛଟି ମନେ କରିକି? କହିଲି ପରା ସବୁ ନେଇଛି, ଖାଲି ଯାଇକି ମୋର ଅପେକ୍ଷା, ସେ ବାହାରିଲେ ମୁଁ ବାହାରିବି। ବୃନ୍ଦାବତୀଙ୍କୁ ଇଷ୍ଟ ଦେବୀ ମା ଭଗବତୀଙ୍କୁ ମୁଣ୍ଡିଆ ମାରି ଖୁସି ମନରେ ଘରୁ ଗୋଡ କାଢେ ମା, ଯା ଉଠିଲୁ ମା, ଉଠୁ। ଆବେ ରାଧୁଆ, କଣ କହୁଛୁ ମାଧିଆ? ଆବେ ଭଲରେ କହୁଛି, ସବୁ ପଇସା ବାହାର କର, ଭଲ ହେଇଛି ଅନେଇଥାଏ କାତୁକୁ, ପିଠି ସଳକି ଦେବି କହୁଛି। ଚୋପାଟା କରିବୁ ନା, ଥରେ କହିଲି ପରା ମୋ ପାଖରେ ଆଉ ପଇସା ନାହିଁ, ଆଜି ଯାହା କମେଇଥିଲେ ସବୁ ହିସାବ ତ ଲେଖିଦେଇଛି, ଏଇ ଦେଖୁନୁ। ବାହାର କର, ବାହାର କର ସେ ହିସାବ। ଏ ଏ ମାଧିଆ, ଜମାରୁ ତାଉ ଖାନା କହୁଛି, ଏଇ ଧର ହିସାବ, ଏଥିରେ ସବୁ ବାବଦ ବାବଦ ହେଇ ଲେଖା ହେଇଛି ହେଲା। ହଇରେ, ତୁ ଅନ୍ଧ ଆଗରେ ଦର୍ପଣ ଦେଖାଉଛି, ତୁ କ'ଣ ଜାଣିନୁ ମୁଁ ମୂର୍ଖ ଲୋକ ବୋଲି? କ'ଣ ଖର୍ଚ୍ଚ କରିଛି କହିଲୁ? ହେ ଭଗବାନ, ଏ ମୂର୍ଖକୁ ମୁଁ କେମିତି ବୁଝାଇବି, ଆଜି ବେଳ ଖରାପ ଦେଖୁଛି। ସକାଳୁ ଆଜି ମୋ ସ୍ତ୍ରୀ ମୁହଁ ଚାହିଁ ଘରୁ ହୋଇଥିଲି ବାହାର, ଆହୁଲା ଭିଡ଼ି ମୁଁ ବାହା ବିନ୍ଧିଲାଣି ଟଙ୍କା ଛଅଟାର ଜଗାର। ଛଅ ଟଙ୍କା କମେଇଛୁ ଟି? ହେଲେ ମତେ ଚାରି ଟଙ୍କା ଦେଇଛୁ, ଆଉ ଦି ଟଙ୍କା ଚଇତା ଶୁଣ୍ଡିକୁ ଆଠ ଅଣା ଦେଇ ଅଧରା ତାଡ଼ି ଦେଇଛି ମୁଖି, ଚଇତା ଶୁଣ୍ଡିକୁ ଆଠ ଅଣା ଦେଇ ଅଧରା ତାଡ଼ି ଦେଇଛି ମୁଖି, ପାରିକୁଦ ଗରୁ ଦୁଇ ଅଣାରେ ମୁଁ ଆଣି ଅଛି ଧୂଆ ପତର। ଆଠଣା ଦିଅଣା ମିଶି ଦଶଣା, ଆଉ ଟଙ୍କା ଛଅଣା। ଟଙ୍କା ଟିଏ ନେଲା ବୁଲା ମହାରାଣା, ବାକି ଥିଲା ଡଙ୍ଗା ଗଡ଼ିବା ପାଉଣା, ବୁଝିଲୁ? ଟଙ୍କା ଟିଏ ନେଲା ବୁଲା ମହାରାଣା, ବାକି ଥିଲା ଡଙ୍ଗା ଗଡ଼ିବା ପାଉଣା, ଫଳକା ରହିଲା ରେ ଯା ଛଣା, ପଡ଼ିଛି ମୁଣିରେ ମୋହର। ସକାଳୁ ଆଜି ମୋ ସ୍ତ୍ରୀ ମୁହଁ ଚାହିଁ ଘରୁ ହୋଇଥିଲେ ବାହାର। ଏତିକି କହିଥିଲେ କାମ ସରିଥାନ୍ତା, ମତେ ବାଣ ଡାଣ ପାଠ ପଢ଼ାଉଛୁ? ହଉ ଭଲ କିରି ଦୁଇଟା କାତ ଭିଡ଼ି ଦେ, ଡଙ୍ଗା କୂଳରେ ଲାଗିଯାଉ। ହଁ ଜୋର ଭିଡ଼ି। ହଁ ଭିଡ଼ୁଛି ଭିଡ଼ୁଛି, ତୁ ବି ଭିଡ଼। ହଉ ନାଉରୀ, ହୋ ନାଉରୀ, ଆରେ ଭାଇ ଡଙ୍ଗା କୂଳ କ'ଣ? ଆମେ ପାରିକୁଦା ଯିବୁ, ପାରିକୁଦା।
ହେ ମାଧିଆ, ହଁ ହଁ, ବାଲୁଗାଁ କୂଳରୁ କିଏ ଜଣେ ପଜାରୀ ଡାକୁଛିରେ? ଘରେ ଶୁଭୁଛି, ବାରିକୁ ତ ଯିବ କହୁଛି, ଭଲ ମୋଟା ଦି ପଇସା ମିଳିବ ରେ ମାଧିଆ। ଯାଉଛୁ ଯାଉଛୁ, ଅପେକ୍ଷା କର। ମାର ମାର ରାଧୁଆ, ଜୋର ସେ କାତ ମାର, ହଁ ଟିକେ ପଛେଇକି ମାର, ଆସ୍ତେ ଆସ୍ତେ, ମଙ୍ଗ ତଳ ମୁହଁ ହେଇଯିବ। ଆରେ ଆଗ ମଙ୍ଗ ପିଟି ହେଇଯିବ, ଓହ୍ଲେଇ ପଡ଼େ ଧରିନେ ମାଧିଆ। ମଣିଷର ଫାଖାସି ଉଡ଼ିଲାଣି ରେ ବାବା। କୋଉଠିକି ଯିବ ମଉସା? ପାରିକୁଦ ଗଡ଼, ଝିଅକୁ ନେଇ ଯାଉଛି ତା ଶାଶୁଘରେ ଛାଡ଼ିବାକୁ। ହଉ ଆସ ମଉସା, ଏ କମ ଉପରେ ତୁମେ ବସ, ଆଉ ଏ ମଝିପଣତ କାଠରେ ଝିଅ ବସନ୍ତୁ। ହଁ ଆସ୍ତେ ଉଠ ମଉସା, ଡଙ୍ଗାଟା ଡଙ୍ଗା ଭିତରଟା ଶିଉଳି ହେଇଛି ତ, ଇଏ ଲୁଗାଟାକୁ ଟିକେ ଜାକି ଦିଅ ମା, ଛନ୍ଦୁରି ହେଇ ପଡ଼ିଯିବ। ହେଇଟି ନାଉରୀ ପୁଅ, କଣ ହେଲା ମଉସା? ଖୁବ ଧୀରେ ଧୀରେ ଟିକେ ନା ଚଳା, ଝିଅକୁ ମୋର ଭାରି ଡର ଲାଗୁଛି। ଜମାରୁ କାହନ୍ତେ ନା ମା, ଧର୍ମ ଡଙ୍ଗାରେ ବସି କଣ କାନ୍ଦନ୍ତି? ଗଙ୍ଗା ମାତାକୁ ଡାକ, ସେ କେମିତି ଆମକୁ ଭଲରେ ଭଲରେ ପାରି କରି ଦିଅନ୍ତୁ। ଆମ ଗାଁ ଆଉ କାହିଁକି ଦେଖାଯାଉନି ବାପା? ଏ ଯୋଉ ଭାଲେରି ପାହାଡଟା ଦିଶୁଛି, ତାର ପଟେ ପରା ଆମ ଗାଁ ଲୁଚି ଗଲାଣି, ଆଉ କଣ ଦିଶିବ? ଏ ଝିଅ, ଏଇ ଦେଖିଲୁ ଦେଖିଲୁ, ଏ ଡଙ୍ଗା କଡ଼ରେ କେମିତି କେଡ଼େ କେଡ଼େ ମଗର ଲାଞ୍ଜ ପିଟି ପହଁରୁଛନ୍ତି। ମତେ ଭାରି ଡର ଲାଗୁଛି ବାପା, ମଗର ଗୁଡାକ ଡଙ୍ଗା ଭିତରକୁ ପଶି ଆସିବେନି ତ? ନାଇଁ ମା, ସେମାନେ କିଛି କରିବେ ନାହିଁ, ଧର୍ମ ଡଙ୍ଗାକୁ ସିଏ ମୋତେ ଛୁଇଁବେ ନାହିଁ। ତୁମେ ଥିର ହେଇ ବସ, ପବନ ପଛୁଆ ହଉଛି, ତଲେ ବି ଭିଡ଼ା ହେଇଛି, ଆଖି ପିଛୁଳା କେନା ଯାଇ ପାରିକୁଦ ଘାଟା ଲାଗିଯିବ। ଆରେ ହେ ମାଧିଆ, ହଁ ହଁ, କଥା ଗପୁଛୁ ନା କାତ ମାରୁ, ତତେ ଖରା କାଟୁ ନେଇକିରି। ହଁ ହଉ ମାର ମାର, ଭିଡ଼ିକି ଜୋରସରେ ପା କାତ ପକା। ହଁ ଭିଡ଼ି, ହଉ ଚିଲିକା ଉପରେ ନା ଭାଇ, ଚିଲିକା ଉପରେ ନା, ହେଇୟା ହେଇୟା ଭାଲେରି ପାହାଡ଼େ। ହୋଇୟା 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 ହୋଇୟା। ହେ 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 ରାଧୁଆ, ଆରେ ଦେଖିଲୁଣି କ'ଣ କିରେ? ମାମୁଣ ଯାକୁ ଚାହରେ ଧରିଛି।
ପହଞ୍ଚି ବାରେ ଦେଖେ ଉଜାଣି ପହଞ୍ଚି ବାରେ ବରଷିବ ଅଦିନିଆ ବରଷିବ ଅଦିନିଆ ହୋଇୟା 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 ବତାସି ଆସୁଛି ମାଡ଼ିରେ ତଲେ ଇଟା ଦେ ଭିଡ଼ି ରାଧୁଆ ଆରେ ଭିଡ଼ିଆ ରେ ବତାସି ଆସୁଛି ମାଡ଼ିରେ ତଲେ ଇଟା ଦେ ଭିଡ଼ି ସୂରୁଜ ଦେବତା କଲେଣି ବୁଡ଼ିରେ ସୂରୁଜ ଦେବତା କଲେଣି ବୁଡ଼ିରେ ହସରାଳି ଗଲେ ଉଡ଼ି ହସରାଳି ଗଲେ ହୋଇୟା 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 ଚାହୁଁ ଚାହୁଁ ଝଡ଼କଣ ମାଡ଼ି ଆସିଲାଣି ଏ ଡାହୁରି ପୁଅ ଟଙ୍କା ତୋହଲି ଯାଉଛି କି ବର୍ଷ ମୁଁ ବସି ପାରୁନି ବାପା ଡଙ୍ଗାରେ ପାଣି ପଶି ଯାଉଛି ଆରେ ମଙ୍ଗଟାକୁ ଟିକେ ବାହାକୁ ଦେଖେଇଦେ ମାଝିଆ ମଙ୍ଗ ଜମାରୁ ବୋଲ ମାନୁ ନାହିଁ ଗଣ୍ଡ ଭିତରକୁ ନା ଭିଡ଼ି ହେଇଯାଉଛି ଓହୋ ଡଙ୍ଗାରେ ତିନି ଝଲକା ପାଣି ପଶିଗଲାଣି ବାପା ମତେ ଧର ବାପା ମୁଁ ବସି ପାରୁନି ହେ ନାରାୟଣୀ ହେ ମା ଭଗବତୀ ମଉସା ଏ ମଉସା ଏ ସେ ତିନି ଡଙ୍ଗାରୁ ଡଙ୍ଗାରେ ପାଣି ବହି ପକା ହଁ ପକଉଛି ହେ ଭଗବାନ ହେ ମା ଭଗବତୀ ହେ ରଙ୍କନାଥେ ହେ ଦକ୍ଷେଶ୍ୱର ଏ ବିପଦରୁ ଆମକୁ ଉଦ୍ଧାର କର ପ୍ରଭୁ ଆମକୁ ଉଦ୍ଧାର କର ଡଙ୍ଗା ଅଣି ହେଇଯାଉଛି ବାପା ମୁଁ ଆଉ ବସି ପାରୁନି ସ୍ତ୍ରୀ ଲୋକ ଡଙ୍ଗାରେ ବସନ୍ତି ନାହିଁ ମା ଚାରି କୋଣରେ ଗୋଟାଏ ଗଣ୍ଠି ପକେଇ ଦିଅ ଆରେ କଣ କରିବା କହ ମାଝିଆ ମତେ ଜମାରୁ ବୁଦ୍ଧି ଦେଖାଯାଉନି ଯା ଆଉ କାଠ ପାଇଲା ନାହିଁ ଆଉ ଲାଭିଡ଼ି ଯା ପାହାଡ଼ର ଡଙ୍ଗା ପିଟି ହେଇଯିବ ଏ ବତାସ ଏତେ ଜୋରରେ ପିଟୁଛି ଯେ ଦିଗ ବାରି ହଉନାହିଁ ଏ ମୁଁ ଆଉ ମଙ୍ଗ ସମ୍ଭାଳି ପାରୁନାହିଁ ମାଝିଆ ହେ ଭଗବାନ ରକ୍ଷା କର ପ୍ରଭୁ ହେ ଜଗନ୍ନାଥ ହେ 33 କୋଟି ଦେବତା ରକ୍ଷା କର ପ୍ରଭୁ ରକ୍ଷା କର ମତେ ଧର ବାପା ଡଙ୍ଗାରେ ଅଧ ଡଙ୍ଗାଏ ପାଣି ପଶିଗଲାଣି ଏ ଝଡ଼ କଣ କବି ବନାଇ ବାପା ହେ ଭଗବାନ ଆମେ କଣ ବଞ୍ଚିବା ନାହିଁ ବାପା ଟିକେ ଜୋର କରି ଧରିଛା ମା ଏ ସେମିତି କାଳ କଥା ତୁ ମୋଟେ କହନା ଏସବୁ କଣ ହୋଇଗଲା ପ୍ରଭୁ ପହଁରି ପହଁରି ବହୁ କଷ୍ଟରେ ଆସି ଏ ପାହାଡ଼ କଡ଼ରେ ଲାଗିଲି ହେଲେ ହେଲେ ମୋ ଯାଇ କୁଆଡ଼େ ଗଲା ଯାଇ ଏଠି ତ ମୋ ଝିଅ ନାହିଁ ହେ ଭଗବାନ ଝିଅକୁ ମୋର କୂଳରେ ଲଗେଇ ଦିଅ ପ୍ରଭୁ ମୋ ଝିଅକୁ କୂଳରେ ଲଗେଇ ଦିଅ ଝଡ଼ ବତାସ କମିଯାଇଛି ପୂର୍ବ ପରି ପୁଣି ତ ଖରା ପଡ଼ିଗଲାଣି ହେଲେ ମୋ ଯାଇ ନାଉରି ଦିଟା ବି ଗଲେ କୁଆଡ଼େ ତେବେ ତେବେ କଣ ଯାଇ ମୋର ନାହିଁ ଚିଲିକା ଗଣ୍ଡରେ ମୋ ଯାଇ ଯାଇ ମଉସା ଆମେ ଏଇ ପାହାଡ଼ କଡ଼ରେ ଆସି ଲାଗିଛୁ ଖୁବ ହୁସିଆର ହୋଇ ତୁମେ ରହିଥା ଅନ୍ୟ ଡଙ୍ଗା ଆସିଲେ ଆମେ ଯିବା ପାହାଡ଼ ସେପଟୁ ଇଏ ତ ଠିକ ସେଇ ନାଉରୀର କଣ୍ଠସ୍ୱର ଶୁଭୁଛି ଯାଇ ମୋର ନିଶ୍ଚୟ ସେଇଠି ଅଛି ଥିଲେ ଥିଲେ ତ ସେ ମୋ ଡାକ ଶୁଣି ଜବାବ ଦିଅନ୍ତାଣି ଯାଇ ହୁସିଆର ହେଇଥା ମା ମୋଟେ ଭୟ କରନା
ना जेते कष्ट हेउ पछके मु जाई पाखकु जिबी जेउ दिगरु नाउरी रो पाटी सुबुथिला सेही दिगकु जाउछि जिबी जाई अरे राधुआ कौन कहछु माते पानी जब जब कोडु सुबुछि कानेलि अरे से बुढा गीता जे पहुरु नांति तो हे नाही मो बुढा पाटी सुबुथिला केते दूर रे माने पहाड़ से पड़े पवनरे ढेउ गुडाक पहाड़ पिटी हौस तो ए मौसा तुमे ए तुमे तो आसिलो हेले तुम झियो से गले कोडे ए ठारे तेबे कोन जाई मोर नाही नाही तो मौसा ए नाही जाई तू कोठी अछु झियो तोरे मते तू जवाब दे मौसा परा तो पापा डाकुची मौसा तुम जियो बोधे चिलिका गंडो रे ना जाई मरा अच्छी चिलिका गंडो रे से चलो परी साजी थेई होई नाचुची मौसा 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 देख नाउरी चियो मोर केमिति नाचुची यही अलक्षणी चिलिका ताकु ताकोळ रे लुचै देइची तुमे तुमे कोन पागल होई गला मौसा छाड़ी भी नहीं मु चिलिका कु बाली माटी रे पथी पकेइबी जिए मो जिए को मो पाखरु छोड़े ही नहीं जी मो तकु पति पके भी नहीं अब कौन करी भी चाहे फेरिया माँ तू फेरिया मो तते आउ जो मारु तो सासु घर को पठाई भी नहीं आबा फेरिया साई जाई बिचारी बुढ़ाटा झियो सला से पागल होई गला रे ए फोली झियो को हराई को बाप दिया धरिबो कहिलु ए फोली घटना मु डंगा बहिला दिनर देखि नथिली आ आमर आउ बड़ कोन थिला कहिलु आ जिबा हौ चल समुदी कहिथिले गतकाली बहु कोणी मोर छाड़ दे जीवा को आज आसी दिन रतरत हेलानी तथापि देखा नांती सुनछि काली झड़ बतासरे चिलिकर डंगा बुड़ी बहुत लोक मरिछंती सेही डंगा रे एही तो दिजन नाउरी एड़ को आछंती ताकू पचारे हेटे नाउरी पो आमगुडा को जे मौसा काली जो डंगा बुड़िला से डंगार नाउरी की थिला कि आमे दिजन छिलु मौसा अच्छा कहि परबो डंगारे गोटे बुढ़ा आ गोटे बहु थिले से कथा पचारो ना मौसा से छियोटी तो कोडे गला अब ता बाप जो विकल होई कांदिला बेचारे बुढ़ाटा कांदी कांदी पागल होई गला मौसा ता माने से छियोटी नाही अच्छा कहि परबो से कुवाडो आसी थिला कुवाड जीव कहउतिले बालुगा घाटारु डंगारे उठिले बालुगा बुढ़ा कहउतला झियो गु नै ता सासु घर पारिकु तो जीव बोली पारिकु तो अच्छा झियोर ना किछ कहउतला त सुनिछ ना कौनटे ये भलो नाटे मो जीभ अगरे अछि ए अरे कोन किरे माथिया मोर कोन मन पड़ुछि कि रह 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 हां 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 से झियोटी रे ना जाई ए जाई तुमे कोन ताको चिन्ह छ मौसा से झियो तुमर कोन से मोरी बहुर नावरी वाणी होई बापु संगर मोरी घर को आस्थिला कोन तोलो भगवान मो सुनार संसार को भांगी देलो ए दारुण दुसंवाद सुनिया पूर्वरु मत मारी नदले काहे की मु फेरी जाई ता सासु को कौन कहिबी
कौन कह मो पुओ को सांत्वना देवी कौन कल भगवान तुम्हें कौन कल दीटा संसार उच्छन हो गला रे माथिया। हाँ रे भाई सब ठाकुर इच्छा हाउ बीड़ी खंडे दे मुह अंधारिया तो हो गलानी चल आर पट को जीवा। अरे बीड़ी तो ना धुआं पत्र पिका अच्छी नबू। हाँ दे चढ़े दवा अने हाँ बुझिलु राधुआ सेदिन कि जगरे आम डंगा बुड़ला जे आरे से दिन ठारु आज जाए केते डंगा सेई गोंडरे बुड़ला केते लोक मलनी तार भी ठिकणा ना सेई कथा तो ये चिलिका भितर को डंगा नबा को डर मारला परा रे कौन करिबा केउटा कोळ तो ठाकुर आमको जन्म देइछंती जाति व्यवसाय कौन छाड़ी हबो। अरे तू जहा कह माधिया मु भाबुची से गोंडरे बोध को ठाकुरानी अछंती तांको शांति नकला जाए एमती डंगा बुड़ुथिबो एमती लोक मरुथिबे। अरे राधुआ तू तो गोटा बड़ पंडितटा आउ कहिला ठाकुरानी अछ हौ नला नै हरे पृथ्वी सारा एते जगह पड़िछि ठाकुरानी गाउ चिलिका गंडा रहिया को हल लागिला चल चल राती हे गेलानी घर को जिबा चल राधुआ कौन हला किछि सुनि पारु नउ सत्य तो ये बिकटाल हस कह रे ये भूतुणी ना टाणी के देख लु राधुआ आप इटा किए पाल मुकुला कर चिलिका कुले कुले चली तते तो सब दिशुच कहीं कौट किए हतरिका गणा किए ये देख लु से माई पी लोकटा जाऊची मत हसुला अरे राधुआ अब तू मत जोर जबड़ धरच कहीं मो झी खाली झोला मारी जा राधुआ बुझल माधिया ये आउ कहीं नुह रे ये से बुढ़ार हाई रे सी तो सी तो कई दिन से गंडे बुड़ी गला मगर संकुचता को खाई हजम कर सारे तू कौ से बोका कौटिकार ए माधिया अरे पल जाऊ पल जाऊ पचार पल जाऊ तू जाऊ तू गोटा अंडी पा आग चल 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 पचार चल अरे चल मुझे हाँ चल चल आगे तू आगे जा अरे कौन डर मारू तू जा चल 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 मुझे भी हाँ एथर बुझली तो ए ये आखि पिछुला के से कोनो बनाई गला हबो नाई किरे से भूत परा पवन स्वरूपी ताकु छुई हबो ना धरि हबो बुझिलु माधिया जेते सब डंगा बुड़ुची सब ए जाइर कारसाजी ताकु शांति न कला जाए आमो नावरी कुल मलेरे भाई केही भय रे चाउ चिलिका भितर को डंगा नै जाउ नाथि ए अरे माधिया हां हां चल एठे रहबा नै घर को पळेबा। अरे हां ये गोटाए कथा मने पड़ला कौन कहलु काले दि चारटा झी कथबार्ता होतिले हाँ से माने कोड़े जाईर सांग हतरे जाई को से माने केते बेले चिलिका कुळे आउ केते बेले साळिया नई कुळे रे ए कोड़े अनेक थरा देखिलेनी आउ हाँ हेइ थबो अतृप्त आत्मा तो हौ डंगा भलो करि बांधि तु तो हाँ हाँ बांधि दे हौ आ जीवा हौ चल एई घर अच्छी सबुदिन परी आज राति आसी से दिन भोली आज नील आकाशर बौद्ध फांकरे जन्नटा लुचकाली खेलुची हेले मो जाई जाई मोर सबुदिन पाई मोते चाड़ी दे चाली जाई से दिन एई घरे हुई थिला आमर बासर राति आउ मोरी कंठरे कंठ मिसाई से गाई थिला ए मन भंग प्रिया मोर सते तुम्हें कि सुंदर फूला
ସ୍ନେହା ତୁମେ ଫେରି ଆସ ଯାଇ, ତୁମକୁ ଛାଡ଼ି ମୁଁ ଏକାକୀ ରହିପାରିବି ନାହିଁ ଯାଇ। ତୁମେ କାନ୍ଦୁଛ, ଏତେ ରାତି ହେଲାଣି ଶୋଇନ, ହେଇଠି ତୁମକୁ ମୋର ଆଣ, ନିଜ ଦେହର ଯତ୍ନ ନିଅ, ମୋ କଥା ଭାବି ମୋଟେ କାନ୍ଦ ନା, ତୁମେ ଭୁଲି ଯାଅ ମୁଁ ପରା ଦେବଲୋକକୁ ଚାଲି ଯାଇଛି। ଯାଇ ଯାଇ ତୁମେ କେଉଁଠି ଯାଇ, କଳା କିଟିମିଟି ଅନ୍ଧାର ରାତିରେ ମୁଁ ତୁମକୁ ଦେଖିପାରୁନି, ଯାଇ ମୋ ପାଖକୁ ଆସ, ଯାଇ ଥରେ ମୋତେ ଦେଖା ଦିଅ। ମୋର ରୂପ ନାହିଁ, ମୋର ଦେହ ନାହିଁ, ମୋତେ ଦେଖିପାରିବନି, ମୋତେ ଛୁଇଁ ପାରିବନି। ଯାଇ ମୁଁ ତୁମର ସେ ଯାଇ ନୁହେଁ, ଯାଇର ପ୍ରେତାତ୍ମା। ଯାଇ ଯାଇ ତୁମେ ଫେରି ଆସ, ଯାଇ ତୁମେ ଫେରି ଆସ। ଆରେ ତୁ ସତ କହୁଛୁ ମାତିଆ, ମାରଣ ଖାଉଛି ରେ, ଆଜି ଚାଲୁନୁ ଡଙ୍ଗା ନେଇ ଦେଖି ଆସିବା। ଏଇ ଦେଖୁନୁ ଚିଲିକାରେ କେତେ ପାଲ ଟଣା ନାହା, ସବୁ ନାଁରେ ଭକ୍ତଙ୍କର ଭିଡ଼, ସମସ୍ତେ ମା କାଳିଜାଙ୍କ ଦର୍ଶନରେ ପରା ଯାଉଛନ୍ତି। ହଁ ତ, କିନ୍ତୁ ଏଡ଼େ ଛୋଟ ଚିଲିକା ମଧ୍ୟରେ ଏତେ ବଡ଼ ମନ୍ଦିର, ଆରେ କିଏ କଲା ଏ ମନ୍ଦିର? କିରେ ଇଏ କ'ଣ ତୋ ମୋ କଥା ହେଇଛି, ରାଜା କରିଛନ୍ତି ପରା, ପାରିକୁଦ ରାଜା। ହଁ ମା ପରା ରାଜାଙ୍କୁ ସପ ନେଇଲେ, ରାଜା ଦେଉଳ ତୋଳି ସେଥିରେ ମାଙ୍କୁ ସ୍ଥାପନା କରିଛନ୍ତି। ମାଙ୍କର ଭାରି ମହିମା ମୋ ରାଧୁଆ, କିରେ କାଟିଲା ମୁଣ୍ଡ ରଖନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କୁ ସୁମରଣା କରି ଡଙ୍ଗାରେ ବସିଲେ ନା ଯେତେ ଝଡ଼ ବତାସ ହେଲେ ବି ଆଉ ଭୟ ନାହିଁ। କିରେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ମାଙ୍କର ବଡ଼ ପର୍ବ ହେବା ପାଇଁ ରାଜା ପରା ଘୋଷଣା କରିଛନ୍ତି। ତାହେଲେ ବଢ଼ିଆ ହେଲା ଆଉ। ଏ ବୁଝିଲୁ ମାଧିଆ, ହଁ ହଁ, ସେ ଝିଅଟି ତେବେ ଦେବଅଂଶରେ ଜନ୍ମ ହୋଇଥିଲା। ହଁ ଧନ୍ୟ ସିଏ, ଧନ୍ୟ ତାର ବାପ ମା, ଆଉ ଆମେ ଦି ଜଣ। ହଁ ହଁ ଆମେ ଦି ଜଣ ତାଙ୍କୁ ଡଙ୍ଗାରେ ବସେଇ ଆମେ ବି ଧନ୍ୟ ହେଇଯାଇଛେ। ଆମେ ଏଇଠି ମାଙ୍କୁ ସୁମରଣା କରି ଚିଲିକା ଭିତରକୁ ଡଙ୍ଗା ନେଇଯିବା। ହଉ ଚାଲ। ଜୟ ଦୁର୍ଗତିନାଶିନୀ ମା କାଳିଜାଇଙ୍କର, ଜୟ ଜୟ ଦୁର୍ଗତିନାଶିନୀ ମା କାଳିଜାଇଙ୍କର, ଜୟ ଜୟ ଦୁର୍ଗତିନାଶିନୀ ମା କାଳିଜାଇଙ୍କର, ଜୟ।